ହାଏ ସାଙ୍ଗମାନେ, ଆଜି ବର୍ତ୍ତମାନ ପାଇଁ ଦେଶୀ ଚିକେନ୍ ରନ୍ଧା ହେଉଛି। ସେଥିପାଇଁ ଦେଖନ୍ତୁ, ଆଳୁ କଟା ହେଇକି ରଖା ହେଇଛି, ପିଆଜ କଟା ହେଇକି ରଖା ହେଇଛି, ଆଉ ଟମାଟର କଟା ହେଇକି ରଖା ହେଇଛି, ଆଉ ଅଦା ରସୁଣ ପେଷ୍ଟ କରାହେଇଛି, କଞ୍ଚା ଲଙ୍କା କଟା ହେଇକି ରଖା ହେଇଛି, ଡାଲଚିନି ତେଜପତ୍ର ରଖା ହେଇଛି। ଆଉ ଚାଲନ୍ତୁ ଦେଖିବା ତରକାରୀଟା କେମିତି କରାହେଉଛି। ମୁଁ ଆଜି ନିଜେ କରିମି ତରକାରୀ। नहीं। ପ୍ରଥମେ ଆଳୁକୁ ତେଲରେ ଭାଜିଦେବା। ବାପଲୋ, କି ଧୂଆଁ ହଉଛି! କଷ୍ଟ ହେଲେ ବି ଚିକେନଟା ଆଜି କରିଦେବି ନା ଆଉ। ଦେଖନ୍ତୁ, ଆଳୁ ଟିକେ ଟିକେ ରେଡ୍ ପଡ଼ି ଆସିଲାଣି। ଆଉ ଟିକେ ହେଲେ ଖୋଲିଦେବା ଆଳୁକୁ। ଆଳୁ ଏବେ ରେଡ୍ ପଡ଼ି ଆସିଲାଣି। ଆମେ ଆଳୁକୁ ଖୋଲିଦେବା, ତାପରେ ଟିକେ ମସଲା କଷିବା। ଏବେ ଆମେ ଟିକେ ସୋରିଷ ତେଲ ପକେଇଦେବା। ସୋରିଷ ତେଲରେ ଚିକେନଟା କଲେ ଭଲ ଟେଷ୍ଟ ଆସେ। ତାପରେ ଏବେ ଆମେ ଡାଲଚିନି ପକେଇଦେବା, ତାପରେ ତେଜପତ୍ର ଦୁଇଟା ପକେଇଦେବା। Yeah, you wanna rendezvous. Let's see what you can do. ତାପରେ କାଟିକି ରଖିଥିବା ଯୋଉ କଞ୍ଚା ଲଙ୍କା, ତାକୁ ପକେଇଦେବା। ତାପରେ କାଟିକି ଯୋଉ କିଲେ ଚିକେନ ଲାଗି ରଖିଥିଲେ 400 ଗ୍ରାମ ପିଆଜ, ଆମେ ତାକୁ ପକେଇଦେବା। Let's see what you can do. ଏବେ ଆମେ ଟିକେ ତାକୁ ଚଲେଇଦେବା କିଛି ସମୟ ପାଇଁ। ଭାଇରେ, ମୁଁ ଆଜି ପ୍ରଥମ ଥର ପାଇଁ ଚିକେନ କରୁଛି। ମୋର କନଫିଡେନ୍ସ ଅଛି, ଚିକେନଟା ଆଜି ଭଲ ଲାଗିବ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଆମେ ଆଉ ଟିକେ ପିଆଜକୁ ଭାଜିଦେବା। ତାପରେ ଯୋଉ ବାଟିକି ରଖିଥିବା ମସଲାକୁ ଆମେ ପକେଇଦେବା। ଆଉ ଟିକେ ରେଡ୍ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜଟା କେତେ ସୁନ୍ଦର ହେଇ ଆସିଲାଣି। ପିଆଜଟା ଟିକେ ରେଡ୍ ପଡ଼ି ଆସିଲା ପରେ ଆମେ ଅଦା ରସୁଣ ପେଷ୍ଟ ଯାହା ବାଟିକି ରଖିଛନ୍ତି, ତାକୁ ପକେଇକି କଷିବା। Let's see what you can do. ପିଆଜ ତ ରେଡ୍ ପଡ଼ି ଆସିଲାଣି। ଆମେ ଯୋଉ ପେଷ୍ଟ କରିଥିଲେ, ସେ ଅଦା ରସୁଣ ପେଷ୍ଟକୁ ପକେଇଦେବା। Let's see what you can do. ଏବେ ଯୋଉ ଅଦା ରସୁଣ ପେଷ୍ଟ ଆମେ ପେଷ୍ଟ କରି ରଖିଥିଲେ, ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମେ ପକେଇଦେବା। ପକେଇକି ଆମେ ଟିକେ ଚଲେଇଦେବା, ଟିକେ ଚଲେଇଦେବା, ଯେପର୍ଯ୍ୟନ୍ତ ପିଆଜ ଆଉ ମସଲା କଷି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଚଲଉଥିବା। ଦେଖନ୍ତୁ, କେତେ ସୁନ୍ଦର ମସଲା ରେଡ୍ ପଡ଼ି ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି ମସଲା। ଏବେ ଆମେ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଖନ୍ତୁ। ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ପକେଇବେ। ହଳଦୀ ଗୁଣ୍ଡ ବେଶୀ ପକେଇଲେ ହଳଦିଆ ହଳଦିଆ ଲାଗିବ। ଏବେ ଆମେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଅଧିକ ଲଙ୍କା ଗୁଣ୍ଡ ପକେଇବେନି, ନହେଲେ ଅଧିକ ଜଳିଯିବ, ପାଟିଟା ପୁରା ରାଗ ଲାଗିବ। ଏବେ ଆମେ ଟିକେ ଜିରା ଗୁଣ୍ଡ ପକେଇଦେବା। ଏ ଦେଖନ୍ତୁ, ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ ଅଳ୍ପ ପକେଇବା, କାରଣ ଜିରା ଗୁଣ୍ଡ ପକେଇଲେ ଟେଷ୍ଟ ଭଲ ଲାଗିବନି ଅଧିକ। ଏବେ ଆମେ ଟିକେ ଧନିଆ ଗୁଣ୍ଡ ପକେଇଦେବା। ଆମେ ଯୋଉ କାଟିକି ରଖିଥିବା ଟମାଟୋକୁ ଏବେ ଟିକେ ଆମେ ପକେଇଦେବା। ଏଇ ଦେଖନ୍ତୁ, ଟମାଟୋ ଛୋଟ ଛୋଟ ପିସ୍ କରିକି ମୁଁ କାଟିକି ରଖିଥିଲି। ତାପରେ ଟିକେ ଚଲେଇଦେବା। ଏବେ ଆମେ ଟିକେ ଚଲେଇ ଦେଇ ସାରିକି ଟିକେ ଭଲ ଭାବରେ ପେଷ୍ଟ କରିଦେବା ମସଲା ଟମାଟୋ। କେତେ ସୁନ୍ଦର ଦେଖାହଉଛି! ଏବେ ଟିକେ ଭଲ ଭାବରେ ପେଷ୍ଟ କରିଦେବା। ଦେଖନ୍ତୁ, ମସଲାଟା ରେଡ୍ ପଡ଼ି ଆସିଲାଣି। ଚିକେନଟା ନ ପକଉଣୁ ମସଲା କଣ ଏତେ ସୁନ୍ଦର ରେଡ୍ ପଡ଼ି ଆସିଲାଣି। ମସଲା ପୁରା ରେଡି ହେଇ ଆସିଲାଣି। କଷି କଷି ତ ମୁଁ ନାଲି ପକେଇଦେଲିଣି, ଆଉ କଣ କରିବା? ଏତେ ସୁନ୍ଦର ମସଲା, ପୁରା ଟେଷ୍ଟି ଲାଗିବ। ଚାଲ ଯିବା ଏବେ ମେନ୍ ଆଇଟମ୍ ପାଖକୁ। ଚିକେନ ମୁଁ ସାଇଜ କରିକି କାଟିକି ଆଣିଥିଲି। ସେ ଭାଇ ମୋର ଚିକେନ ସାଇଜ କରିକି କାଟିକି ଦେଇଥିଲେ। ଏବେ ମୁଁ ଚିକେନକୁ ମସଲାରେ ପକେଇଦେବି। ମସଲାରେ ଚିକେନଟା ଏବେ ପକେଇବା। ଦେଖନ୍ତୁ, ଚିକେନ ଚିକେନ ଏବେ ପକେଇବି। ଦେଖନ୍ତୁ, ଚିକେନ ଏବେ ମସଲାରେ ପଇଲା। ଏବେ ଆମେ ଟିକେ ଏଟାକୁ ପୁରା ପେଷ୍ଟ କରିକି ମସଲା ଚିକେନ ଟିକେ କଷିଦବା। ଏବେ ଟିକେ ଭଲରେ ମେଲ୍ଟ କରିଦବା ଚିକେନ ଆଉ ମସଲା। ଟିକେ ଚଲେଇଦବା, ପୁରା ଭଲରେ କଷିଦବା। ଏବେ ଟିକେ ଆମେ ଚଲେଇଦବା। ଚିକେନ ପୁରା ରେଡି, କଷାଟା ବି ରେଡି ହବ। ପୁରା ଟେଷ୍ଟ ଲାଗିବ ଖାଇଲେ ଆଉ। ଏଠି ଆମେ ଚଲେଇ ଦେଇ ସାରିଲେଣି। ଏସ୍, ଗରିବ ଲୋକ ତ, ଏବେ ଆମେ କଣ କରିବା? ଏଠି କଣ ଦେଇ କଣ ଦେଇ ବଢେଇଲେଣି ଥାଳିଟାକୁ। ପୁରା ଚିକେନ ଟା କଣ କଷିକି ପୁରା ରେଡି, ପୁରା ଫିନିଶ, ପୁରା ତରକାରୀ ଟେଷ୍ଟି ଲାଗିବ ଯୋଉଭଳିଆ ଦେଖା ହେଲାଣି। ଏତେ ସୁନ୍ଦର ତରକାରୀ ତ ମୁଁ ଖାଇନଥିଲି, ଆଉ ଏବେ ମୁଁ ନିଜେ ବନେଇ ଖାଇବି।